ଖେଳାଳି ମହୋଦଦିଙ୍କ ବେଳାଭୂମିର ବ୍ୟବସାୟୀକରଣକୁ ତୀବ୍ର ବିରୋଧ ଆରମ୍ଭ ହୋଇଛି। ଭକ୍ତ ଓ ତଥଭିଜ୍ଞ ମହଲରୁ କାଁ ଭାଁ ବିରୋଧର ସ୍ୱର ଉଠୁଥିବା ବେଳେ ବେଳାଭୂମିର ଛୋଟମୋଟ ବ୍ୟବସାୟୀମାନେ ହିଁ ବିରୋଧର ପୂରଭାଗରେ ରହିଛନ୍ତି। ବୁଧବାର ଦିନ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ପ୍ରାୟ 1000 ସଦସ୍ୟ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ଆଦି କମ୍ପାନୀମାନଙ୍କୁ ହସ୍ତାନ୍ତରଣ କରାଯିବାକୁ ତୀବ୍ର ବିରୋଧ କରିଛନ୍ତି। ଶ୍ରମିକ ନେତା ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଫଟୋଗ୍ରାଫରମାନେ ବେଳାଭୂମିର ଘରୋଇକରଣ ଓ ବ୍ୟବସାୟୀକରଣକୁ ବିରୋଧ କରିବା ସହ ସେମାନଙ୍କର ପରିଚୟପତ୍ରମାନଙ୍କର ନବୀକରଣ, ସେମାନଙ୍କୁ ଅସଂଗଠିତ ଶ୍ରମିକର ମାନ୍ୟତା ପ୍ରଦାନ, ଆର୍ଥିକ ସହାୟତା ଓ ସ୍ୱାସ୍ଥ୍ୟ ସୁରକ୍ଷା ଆଦି 8ଟି ଦାବି ଉପସ୍ଥାପନ କରିଛନ୍ତି। ସମୁଦ୍ର ବେଳାଭୂମି କୁଳେ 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 ଯଦି ରାସ୍ତା ନ ଫିଟେ, ବେଳାଭୂମିରୁ ଯଦି ବ୍ଲୁ ଫ୍ଲାଗ୍ ନ ହଟେ, ତମର ଆମର ଲଢେଇ ହବ। ଇନକ୍ଲାବ ଜିନାପା ମାନେ ଆମ ଦାବି, ରାଜ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନି ନିଅ। କୁଳେ କୁଳେ ଯଦି କିଛି ପର୍ଯ୍ୟଟକ ଆସନ୍ତି ବା ସୁଦୀର୍ଘ ବେଳାଭୂମି ଶ୍ରୀକାନ୍ତ ପରିଜା ଉପଦେଷ୍ଟା ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ। ଆଜି ଆମେ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଉଛୁ। ଆମେ ଯେଉଁ ମୁଖ୍ୟ ଦାବି ରଖିଛୁ ସେଥିରେ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍ରେ ଯେଉଁ ବିଚ୍ କରିଛି ତା ଭିତରକୁ ଆମର ଫଟୋଗ୍ରାଫର୍ସ ମାନଙ୍କୁ ଆଲାଉ କରୁନାହିଁ। ଯେଉଁମାନେ ସେଠି 40 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଫଟୋଗ୍ରାଫି କରୁଥିଲେ ତାଙ୍କୁ ବହିଷ୍କାର କରିଦେଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସିଆର୍ଜେଡ୍ ଆଇନକୁ ଉଲ୍ଲଂଘନ କରି ସମୁଦ୍ର ପାଣି ଭିତରେ ଢେଉ ପର୍ଯ୍ୟନ୍ତ ତାକୁ ଅବରୋଧ କରିଛି, ଯେଉଁଗୁଡ଼ାକି ସୁଦୀର୍ଘ ବେଳାଭୂମିକୁ ବିଭାଗ କରୁଛି। ତୀର୍ଥଯାତ୍ରୀଙ୍କଠାରୁ ଆରମ୍ଭ କରି ଯେଉଁ ସାଧାରଣ ପର୍ଯ୍ୟଟକ ଏଠାରେ ବେଳାଭୂମିଟାକୁ ଉପଭୋଗ କରିବା କଥା, ସେ ବେଳାଭୂମି ବର୍ତ୍ତମାନ ଦୁଇ ଭାଗ ହୋଇଛି। ତା ସହିତ ବର୍ତ୍ତମାନ ପ୍ରଶାସନ ଚଞ୍ଚକତା କରିକିରି ଆହୁରି 3-4ଟି କମ୍ପାନୀକୁ ଆଣିକରି ଚକ ତୀର୍ଥଠାରୁ ଆରମ୍ଭ କରି ଷ୍ଟଲିନ୍ ଭିତରେ କିଛି କିଛି କମ୍ପାନୀକି ରିହାବିଲିଟେସନ୍ ସ୍କିମ୍ରେ ଦେବା ପାଇଁକି ତାଙ୍କୁ ମାନେ ଯୋଜନା କରୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ତା ସହିତ ଆମର ଯେଉଁ ଆମକୁ ଆଇଡେଣ୍ଟି କାର୍ଡ଼ ମିଳିଛି ସେ ଆଇଡେଣ୍ଟି କାର୍ଡ଼କୁ ରିନ୍ୟୁଆଲ୍ କରାଯାଉ, ଏବଂ ତା ସହିତ ଆମର ଯେଉଁ କରୋନା ସହାୟତା ଆମକୁ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ, ଆମକୁ ଆର୍ଥିକ ସହାୟତା ଦିଆଯାଉ, ଏବଂ ଲେବର କାର୍ଡ଼ରେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ ଲେବର କାର୍ଡ଼ ଦେବା କଥା ସେ ଲେବର କାର୍ଡ଼ ମଧ୍ୟ ଆମକୁ ପ୍ରଦାନ କରାଯାଉ। ତା ସହିତ ଆମେ ଯେଉଁ କମ୍ପାନୀ ଯେଉଁ ପ୍ରୀତିର କହୁଛନ୍ତି ଯେଉଁ ବେଆଇନ ଭାବରେ ବ୍ଲୁ ଫ୍ଲାଗ୍ ହେଇଛି ସେ ବ୍ଲୁ ଫ୍ଲାଗ୍ ଏଠି ହଟେଇ ଦିଆଯାଉ, ଏବଂ ଆମ ସହିତ ତୁରନ୍ତ ଜିଲ୍ଲାପାଳ ଆଲୋଚନା କରିକିରି ଏହା ସମସ୍ୟାର କିଭଳି ସମାଧାନ ହୋଇପାରିବ ସେଥିପାଇଁ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯଦି ହସ୍ତକ୍ଷେପ ନ କରିବେ ତାହେଲେ ଆମେ ବାଧ୍ୟ ହୋଇକି ଆମେ ନିଜେ ଯାଇକରି ବ୍ଲୁ ଫ୍ଲାଗ୍ କମ୍ପାନୀକି ବନ୍ଦ କରିଦେବୁ, ଏବଂ ସମୁଦ୍ର କୂଳରେ ତାର ଅବରୋଧକୁ ଆମେ ହଟେଇବାକୁ ବାଧ୍ୟ ହେବୁ। ଏ ହେଉଛି ଆଜିର ଦିନର ଆମ ଫଟୋ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଆହ୍ୱାନ।